ଜୟ ଜଗନ୍ନାଥ। ଆପଣମାନେ ଜାଣିଛନ୍ତି କି ମହାପ୍ରଭୁଙ୍କର ସମସ୍ତେ କୁହନ୍ତି ଆଜ୍ଞା କାନ ନାହିଁ ବୋଲି। ଏ କ'ଣ ସତ କଥା ଆଜ୍ଞା, କାନ ନାହିଁ? ହଁ ଆଜ୍ଞା, କାନ ଥାଇ ମଧ୍ୟ କାନ ନାହିଁ। କାରଣ କହିଲେ ମହାପ୍ରଭୁଙ୍କର ନାମ ହେଉଛି ଅନ୍ତର୍ଯ୍ୟାମୀ। ସେ ଅନ୍ତରର କଥା ଆଜ୍ଞା ଜାଣିପାରନ୍ତି। ଯଦି ଅନ୍ତରର କଥା ଯେତେବେଳେ ଜାଣିପାରୁଛନ୍ତି, କାନ କ'ଣ ଦରକାର? ସେଥିପାଇଁ ଭକ୍ତିର ଭାବର ସହିତ ଆପଣ ଅନ୍ତରର କଥା ମହାପ୍ରଭୁଙ୍କ ଅନ୍ତର ଜଣାନ୍ତୁ। ସେ ଆଉ ଟିକେ କାରଣ ମଧ୍ୟ ରହିଛି ଯେ କି ସବୁ ସାଧୁ ସନ୍ଥମାନେ କୁହନ୍ତି ଆଜ୍ଞା, ଯଦି ତାଙ୍କର କାନ ଥାନ୍ତା ତାହେଲେ କ'ଣ କରନ୍ତେ ନା ଦୁଇ ଜଣଙ୍କ କଥା ଶୁଣନ୍ତେ। ପୂର୍ବ ଆଉ ପଶ୍ଚିମରେ ଯେପରି ଭାବରେ କାନ ଆମର ଦୁଇଟି ରହିଛି ଆଜ୍ଞା, ଦୁଇ ଦିଗକୁ, ସେଭଳି ଭାବରେ ଦୁଇଟି କଥା ଶୁଣିପାରନ୍ତେ। ଶହ ଶହ କୋଟି କୋଟି ଆଜ୍ଞା ଭକ୍ତ, ସମସ୍ତଙ୍କର କଥା କେବଳ ସେ ଅନ୍ତର ମାଧ୍ୟମରେ ଆଜ୍ଞା ଜାଣିପାରନ୍ତି। ଆଉ ଗୋଟିଏ କଥା, ଯେତେବେଳେ ବଳଭଦ୍ର ସୁଭଦ୍ରା ଆଜ୍ଞା ବିରାଜମାନ କରିଛନ୍ତି, ଯଦି କାନ ଥାନ୍ତା, ଯେ ଭକ୍ତ କଥା ଶୁଣନ୍ତୁ ନାହିଁ, ସେ ଭକ୍ତ ଭଲ ନୁହଁ, ଏ ଭକ୍ତ ଖରାପ, ଏ ଭକ୍ତ ଭଲ, ଏଭଳି ଭାବରେ ଅନେକ ପ୍ରକାର ମଧ୍ୟ ଶୁଣିବାକୁ ପଡ଼ନ୍ତା। ବଡ଼ ଭାଇ କୁହନ୍ତେ କି ଭଉଣୀ ମଧ୍ୟ କୁହନ୍ତେ, ମଧ୍ୟ ଦୁଇ